ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ବିନା ତେଲ ବିନା ମଇଦାରେ ଏହି ହେଲ୍ଦି ଆଉ ଟେଷ୍ଟି ରେସିପିଟି ଅତି ଅଳ୍ପ ସମୟରେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଏହି ରେସିପିଟିକୁ ଆପଣମାନେ ଥରେ ଘରେ ବନାନ୍ତୁ, ଆପଣ ଖାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହି ରେସିପିଟିର ପୁରା ପ୍ରଣାଳୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ଘରେ ତ ଧନିଆ ପତ୍ର ନିଶ୍ଚୟ ଥିବ। ଏଠି ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ଧନିଆ ପତ୍ର ଧୋଇ କରି ନେଇଛି। ତାକୁ ଆମେ ଭଲରେ ଧୋଇ ଦେଇ ଅଳ୍ପ 2ରୁ 3 ଚାମଚ ପାଣି ପକାଇ ଭଲରେ ଆମେ ପେଷ୍ଟ କରିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରର ପେଷ୍ଟ ପ୍ରସ୍ତୁତ କରିଦେଇଛି। ତାକୁ ଆମେ ଗୋଟେ ଜାଗାକୁ ଢାଳି ଦେଇ ସେଥିରୁ 2ରୁ 3 ଚାମଚ ଅଟା ପକାଇ ଭଲରେ ଆମେ ଅଟାକୁ ଚକଡ଼ି ଦେବା। ଆମେ ଯେମିତି ନର୍ମାଲ ରୁଟି ତିଆରି କରିବା ପାଇଁ ଅଟା ଚକଡ଼ୁଛେ, ସେମିତି ଅଳ୍ପ ଟିକେ ହାଲକା ଲୁଣ ଟିକେ ପକାଇ ଭଲରେ ଚକଡ଼ି ଦେବା। ଆମେ ଏବେ ଏଥିରେ ଆଉ ଏକ୍ସଟ୍ରା କିଛି ପାଣି ଦେବା ନାହିଁ। ସେହି ଧନିଆ ଯେଉଁ ପାଣିରେ ହିଁ ଆମେ ଅଟାଟାକୁ ଚକଡ଼ି ଦେବା। ଏବେ ଏଠି ଦେଖନ୍ତୁ, ମୋର ଭଲ ଭାବରେ ଅଟା ଚକଡ଼ା ସରିଛି। ଅଟାଟିକୁ ଆମେ ବେଶୀ ପାଣିଆ କରିବା ନାହିଁ କି ବେଶୀ କାଠୁଆ କରିବା ନାହିଁ। ଏପଟେ ଦେଖନ୍ତୁ, ଚକଡ଼ି ସାରିବା ପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇ, ଢାଙ୍କୁଣୀ ଘୋଡ଼େଇ ଦେଇ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ମୁଁ ଏବେ ନର୍ମାଲ ଅଟା ଯେମିତି ରୁଟି ପାଇଁ ତିଆରି କରୁଛେ, ସେମିତି ମଧ୍ୟ ଚକଡ଼ି ଦେବି। ସେଇ 2 3 ଚାମଚ ଅଟା ନେଇଛି, ଅଳ୍ପ ଟିକେ ଲୁଣ ପକାଇ ସାଧା ଅଟା ଚକଡ଼ି ଦେଇଛି। ଏବେ ଏଠି ଦେଖନ୍ତୁ, ମୋର ଅଟା ଚକଡ଼ା ସରିଯାଇଛି। ଚାଲନ୍ତୁ, ଆମେ ଏଥିରେ ଫିଲିଂ ଦେବା ପାଇଁ ଫିଲିଂ ପ୍ରସ୍ତୁତ କରିବା। ଏବେ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ବଡ଼ ଚାମଚରେ 2ରୁ 3 ଚାମଚ ବେସନ ନେଇଛି। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇ ଭଲରେ ମିକ୍ସ କରିଦେବା। ଆକୁ ବେଶୀ ପାଣିଆ କରି ମିକ୍ସ କରିବେ ନାହିଁ। କରିସାରିବା ମିକ୍ସ କରିସାରିବା ପରେ ଚାଲନ୍ତୁ, ଏଥିରେ ଆମର ପନିପରିବା ସବୁ ପକାଇବା। ଏଥି ମୁଁ ପନିପରିବାରେ କେବଳ ପତ୍ରକୋବି, ଗାଜର ଆଉ ପିଆଜ ନେଇଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ବିନ୍ସ ମଧ୍ୟ ପକାଇ ପାରିବେ। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ଆପଣ ପକାଇ ପାରିବେ। ପକାଇ ସାରିବା ପରେ ଏବେ ଏଥିରେ ଚାଲନ୍ତୁ ଆମର ମସଲା ପକାଇବା। ମସଲାରେ ମୁଁ ଏଠି ନେଇଛି ହଳଦୀ ଅଧ ଚାମଚ ଆଉ ଲୁଣ ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ଗରମ ମସଲା ଅଧ ଚାମଚ ଆଉ ଅଧ ଚାମଚ ଜିରା, ଅଧ ଚାମଚ ଜୁଆଣି, ଅଧ ଚାମଚ ଲଙ୍କା ଗୁଣ୍ଡା ଓ ସେଥିରେ 2ଟି କଞ୍ଚା ଲଙ୍କାକୁ ସରୁ ସରୁ କରି କାଟି ଦେଇ ପକାଇଦେବା। 4 5ଟି ପିଆଜ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ପକାଇ ଦେଇ ତାକୁ ଭଲରେ ଆମେ ମିକ୍ସ କରିଦେବା। ଏବେ ଏଠି ଦେଖନ୍ତୁ, ମିକ୍ସଚର୍ ମୋର ପୁରା ରେଡ଼ି ହୋଇସାରିଛି। ଚାଲନ୍ତୁ, ଏବେ ଆମେ ଅଟାକୁ ରେଡ଼ି କରିବା। ଏବେ ଏଠି ଦେଖନ୍ତୁ, ମୁଁ ଦୁଇଟି ଯାକ ଅଟାକୁ ଏକାଠି ଧରିକରି ରଖିକି ଭଲରେ ବେଲି ଦେବି। ତାକୁ ବେଶୀ ମୋଟା କରି ବେଲିବି ନାହିଁ, ପତଳା କରି ବେଲିବି। ବେଲି ସାରିବା ପରେ ତାକୁ ଆମେ ଏଇଟା ଗୋଲ କରିଦେବା। ଗୋଲ କରିସାରିବା ପରେ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। କାଟି ସାରିବା ପରେ ଏବେ ଆମେ ତାକୁ ପୁରୀ ଭଳି ବେଲି ଦେଇ ତାର ଆମେ ଯେଉଁ ଫିଲିଂକୁ ରେଡ଼ି କରି ରଖିଥିଲେ, ତାକୁ ମଝିରେ ଦେଇ ତାର ସାଇଡ଼ରୁ ଚିପିଦେବା, ଯେମିତିକି ଆମର ଫିଲିଂଟି ବାହାରକୁ ବାହାରି ପାରିବ ନାହିଁ। ଏହିଭଳି ଭାବରେ ଆମେ ସବୁତକ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ କରିସାରିବା ପରେ ଗୋଟିଏ ଇଟିଲି ଛାଞ୍ଚରେ ପାଣି ଦେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିବା ପରେ ଇଟିଲିର ଛାଞ୍ଚରେ ଅଳ୍ପ ହାଲକା ଟିକେ ତେଲ ମାରିଦେଇ ଗୋଟି ଗୋଟି କରି ରଖିଦେବା। ରଖିସାରିବା ପରେ ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ହୋଇସାରିଛି। ମୋର ଅଟାର ମୋମୋ ମଧ୍ୟ ଭଲ ଭାବରେ ସିଝି ସାରିଛି। ଆପଣ ଏହାକୁ ଗୋଟି ଗୋଟି କରି ପ୍ଲେଟ୍କୁ କାଢ଼ି ଦେଇ ତାକୁ ଗୋଟିଏ କାଟି କରି ଦେଖନ୍ତୁ। ଦେଖିବେ ଯେ ଏହାର ମଝିରେ ଆମେ ଯେଉଁ ଫିଲିଂ ଦେଇଥିଲେ, ତାହା ଭଲ ଭାବରେ ସିଝିଛି କି ନାହିଁ। ଏବେ ଏଠି ଦେଖନ୍ତୁ, ମୁଁ କାଟି ଦେଇଛି। ଦେଖନ୍ତୁ, ମୋର ଫିଲିଂଟି ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଟମାଟୋ କେଚପ୍ ସହିତ ଗରମା ଗରମ ସମସ୍ତଙ୍କୁ ଖାଇବା ପାଇଁ ପରସିବା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।